ए बाबू बाबू साला তোমার শুই জিনাবে ওই শো বাবু ইয়াড়ে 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 দেখ তোমার শুই জি কি ভাই আয় আয় এরে আয় বাবু আয় হ্যাঁ এরে এরে এ এ হ্যাঁ ও বাবু তো রাত্রিରୁ ଖେଳୁଛୁ হ্যাঁ বই କଣ ହଉଛି হ্যাঁ ନା କଣ ହଉଛି ହଁ ବାବୁ ବାବୁ ଇଆଡ଼େ ଆଇଲୁ ତମା ଶୋଇଛୁ ବାଡ଼େଇବା ବାବୁ ବାବୁ ଆଇ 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 ଶୀଘ୍ର ଆଇ ହେଇ ହଟ୍ କଣ ଖାଲି ଟାଣି ବୁଲୁଛନ୍ତି ଉଠବେ କଣ ହେଲା ବାବୁ ଦେଖୁ ସେଇପଟେ ଖେଳୁଛି ତୁ ଏଠି ହେଁ ତମେ ଦେଖ ଉଠ ଉଠ ଦେଖ ତମେ ଟିକେ ଉଠବେ ନ ବିଧା ମାରି ଶଳା ଦାନ୍ତ ଝଡ଼େଇ ଦେବି ଉଠିବୁ କି ନା କଣ ଓ ଉଠିବୁ କି ନି କଣ ପାଇଁ ଉଠିଲ ବିଧା ଖାଇବୁ ପୁରା ଇଆଡ଼େ ବାବୁ ଦେଖୁନୁ ବାବୁ ଆୟ ରାତିଟାରେ ଖେଳୁଛୁ ତୁ ଧନ୍ଦା ଚଲେଇଛୁ ଶୋଇଛି ତମେ ଅଛ ପରା ଉଠିବୁ କି ନି କହୁନୁ ଏ ବାବୁ ଆଏ ଯାକି ସିଏ ପେଟେଇ ବେଟିଲାନି ଆମ୍ବ ଖା ହଁ ଖା ଏ ବଲ ଗିଳି ଦଉଛି ଯେ ଗୋଟା ଗିଳି ଦଉଛି ହାଁ ହାଇ ଶୁଅ ଉଠୁ ହେଲେ କଣ ହେଲା ଉଠୁନୁ କହିଲେ ସିନା ବାବୁ ହେଇଆଡ଼େ ଉଠିଲାନି ସକାଳ ପାଇଲାନି ତୁ ଏଠି ଧନ୍ଦା ଚଲେଇଛୁ ହାଁ ନିଦ ଲାଗୁଛି ଅନାଲୁ ଇସଲା ଅଛି ଭାଇ ଡାହାଣୀ ଅଛି ନା କ'ଣ ଭୂତ ଅଛି ଏ ବାବୁ ନେ ନେ ଆଇ ଆଇ ବାବୁ ନେ ନେ ଏ ଏରେ ରେ ନେ ନେ ଆଏ ବାବୁ ନେ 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 ସିଏ ପୁରା ନଷ୍ଟପ ଚାଲିଛି ସେ ଜାଲି ଫିଟେଇ ସାରିଲାଣି ମାଳେ ଦେଖୁନୁ ବାବୁ ଆସେ ଏପଟେ କୁଆଡେ ଯାଉଛି ଆସେ ଲାଗିଲା ଦେଖିଲୁ ବାବୁ ଆଇ ଆସେ ବାବୁ ନେ ଆଜି ଆଉ ତାର ବାଟ ନାହିଁ ନ ଆ ଆଉ ସେ ଖେଳୁଛି ଉଠୁ ଉଠୁଛୁ ନା ଉଠୁ ଉଠୁ ଏତେ ନିଦ ଶଳା ଡାହାଣୀ ଭଳିଆ ନିଦ ଲାଗୁଛି ଆଉ ବାବୁ ଦେଖୁନୁ ସେ ବେଣ୍ଟଳି ବାଣ୍ଟଳି ହେଲାଣି ବାବୁ ଆସେ ଧାନର ଶୁଖେଇ ଦେବୁ ଆଉ ଟିକେ ଶୀଘ୍ର ଉଠିକି ଯା ହେଲା ତୋର କାମ କରିବାର ଇଚ୍ଛା ଅଛି ନା ନାହିଁ ଗଲୁ କରିବି ନା ଆଉ କରିବୁ ତ ଆଉ କେମିତି ଏତେ ଟାଇମ୍ ଶୋଇଯିବେ ନିଦ ଲାଗିଲା ଶୋଇ ପଇଲେ ଆଉ ତ ବ୍ରହ୍ମ ଚାପୁଟ ଦରକାର ନା ଦେଖିବା ଦେଖିବା ବ୍ରହ୍ମ ଚାପଟା କେମିତିଆ मला ପୁରା ବ୍ରହ୍ମ ଚାପୁଟ ଶଳା ଦେବତା ଯାକେ ଛାଡ଼ିକି ପଳେଇବା ତୁ ଏଠି ବାବୁ ତାର ପଳେଇଲା କୁଆଡ଼େ ଶଳା ଯା ଯା ବାବୁ ଯା ଆବେ ଯା ଯା ତୁ ଶୀଘ୍ର ଯା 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 ଉଠିକି ଯା ଶୀଘ୍ର ଯା ଯା କାମ ତୁ ଯା ଶୀଘ୍ର
ଯା ହେଲା ଆମର ଗଦଣି ଦେଖିପାରୁଥିବେ ତ କେମିତି ଶୋଉଛି ଏଇନେ ଉଠୁଛି ଓ ଭୂତ ଭଳିଆ ଦେଖାଯାଉଛି ଯା।